ଆମର ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତକୁ ନେଇକି ବହୁତ ଗୁଡ଼ାକ ଆଲିଗେସନ୍ସ ଆଉ କାଉଣ୍ଟର ଆଲିଗେସନ୍ସ ବି ଆସିଛି। ତୋ ପ୍ରଶାସନ ଅଲ୍ ଡିଟେଲ୍ସରେ ତାକୁ ଇନକ୍ୱାୟାର କରିକି ଯାହା ବି ପଦକ୍ଷେପ ନିଆଯିବ ଆମେ ନେବୁ। କିଛି ୱାର୍ଡ ମେମ୍ବର ଆମେ ସେଇଟା ପାଇଛୁ, ପ୍ଲସ୍ କାଉଣ୍ଟର ଆଲିଗେସନ୍ସ ବି ବହୁତ ଆସିଛି। ସେଥିପାଇଁ ଯେହେତୁ ଆମେ ଆଲିଗେସନ୍ ଆଉ କାଉଣ୍ଟର ଆଲିଗେସନ୍ସ ଦୁଇଟା ପାଇଛୁ, ଆମେ ଆଫ୍ଟର ଇନକ୍ୱାରି ଓନ୍ଲି ଆମେ କିଛି ଡିଟେଲ୍ରେ କରିବୁ।